ଫେରିଲା ଚଉଦ ବର୍ଷର ବିବାଦୀୟ କିସ୍ ମାମଲା। ପୁଣି ଚର୍ଚ୍ଚାରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟି। 2007 ରେ ସର୍ବସାଧାରଣରେ ଚର୍ଚ୍ଚିତ କିସ୍ ସ୍କିନକୁ ନେଇ କୋର୍ଟ ଏହାକୁ ଆପତ୍ତିଜନକ ବୋଲି କହିଛନ୍ତି। ହଲିଉଡ ଅଭିନେତା ରିଚାର୍ଡ ଗେର୍ ତାକୁ ଯେଉଁଭଳି ଭାବେ ସର୍ବସାଧାରଣରେ କିସ୍ କରିଛନ୍ତି ତାହା ଆପତ୍ତିଜନକ ଏବଂ ସେଥିରେ ଶିଳ୍ପା ପୀଡ଼ିତା ବୋଲି କୋର୍ଟ କହିଛନ୍ତି। ବହୁ ଚର୍ଚ୍ଚିତ 2007 ରେ ଏହି କିସ୍ ମାମଲାକୁ ନେଇ ଏବେ ମୁମ୍ବାଇ କୋର୍ଟ ରାୟ ଶୁଣାଇଛନ୍ତି। 2007 ରେ ରାଜସ୍ଥାନରେ ଏକ ଏଡ୍ସ ସଚେତନତା କାର୍ଯ୍ୟକ୍ରମରେ ଖୋଲା ମଞ୍ଚରେ ଶିଳ୍ପା ସେଟ୍ଟିଙ୍କୁ ଅଶ୍ଳୀଳ ଢଙ୍ଗରେ କିସ୍ କରିଥିଲେ ରିଚାର୍ଡ, ଏମିତିକି ତାଙ୍କୁ ଅଶ୍ଳୀଳ ଢଙ୍ଗରେ ଆଲିଙ୍ଗନ କରି କିସ୍ କରିଥିଲେ। ଶିଳ୍ପାଙ୍କ ଅଜାଣତରେ ଏକ ଅପ୍ରତ୍ୟାଶିତ ଢଙ୍ଗରେ ଏହି ଘଟଣା ଘଟିଥିଲା। ସେତେବେଳେ ଏହି ଖବର ଗଣମାଧ୍ୟମରେ ବେଶ୍ ଶିରୋନାମା ସାଜିଥିଲା। ସର୍ବସାଧାରଣରେ ଏଭଳି ଅଶାଳୀନ ଢଙ୍ଗରେ ଆଲିଙ୍ଗନକୁ ଦେଶବ୍ୟାପୀ ବିରୋଧ କରାଯାଇଥିଲା। ପରେ ମାମଲା ଅଦାଲତକୁ ଯାଇଥିଲା, ହେଲେ ରିଚାର୍ଡଙ୍କ ବିରୋଧରେ ଶିଳ୍ପା କୌଣସି ଅଭିଯୋଗ ଆଣିନଥିବା ବେଳେ ଏନେଇ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନଥିଲେ। ଏପରିକି ରିଚାର୍ଡ ଯେତେବେଳେ ତାଙ୍କୁ କିସ୍ କରୁଥିଲେ ଶିଳ୍ପା ତାଙ୍କୁ ବିରୋଧ କରିନଥିଲେ ବୋଲି ମାମଲା ହୋଇଥିଲା। ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ମାମଲା ରାଜସ୍ଥାନରୁ ମୁମ୍ବାଇ କୋର୍ଟକୁ ସ୍ଥାନାନ୍ତର ହୋଇଥିଲା। ଗତ ଜାନୁଆରୀ 18 ତାରିଖରେ ଶିଳ୍ପାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ମେଟ୍ରୋପଲିଟାନ୍ କୋର୍ଟ କହିଛନ୍ତି ଯେ ଘଟଣାକ୍ରମରୁ ଯାହା ଜଣାପଡ଼ୁଛି ଏଥିରେ ଶିଳ୍ପାଙ୍କର କୌଣସି ଭୁଲ ନାହିଁ, ବରଂ ଶିଳ୍ପା ରିଚାର୍ଡଙ୍କ ଦ୍ୱାରା ପୀଡ଼ିତା ବୋଲି କୋର୍ଟ କହିଛନ୍ତି। ଏପରିକି ଶିଳ୍ପାଙ୍କ ତରଫରୁ ଏହା ପୂର୍ବ ପ୍ରସ୍ତୁତି ନଥିଲା କି ଘଟଣାରେ ତାଙ୍କ ତରଫରୁ କୌଣସି ଷଡ଼ଯନ୍ତ୍ରର କିଏ ନାହିଁ ବୋଲି କୋର୍ଟ କହିଛନ୍ତି। ସୋମବାର ଏହି କୋର୍ଟ ଅର୍ଡର ସାଧାରଣରେ ଉପଲବ୍ଧ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।